ବୁଲା ବ୍ୟବସାୟୀ ଠାରୁ ଲୁଟ୍ ଘଟଣା 3 ଗିରଫ। ଭଞ୍ଜନଗରରେ ବୁଲା ବ୍ୟବସାୟୀଙ୍କୁ ଅଟକାଇ ଟଙ୍କା ଓ ମୋବାଇଲ ଛଡ଼ାଇ ନେବା ମାମଲାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଏହି ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ ଜୁଭେନାଇଲ ବୋର୍ଡକୁ ପଠାଯାଇଛି। ମାମଲାରେ ପୋଲିସ ଅଭିଯୋଗକାରୀ ସମୀର ହୁସେନଙ୍କ ଅଭିଯୋଗ ପ୍ରକାରରେ କେସ୍ ନମ୍ବର 1262/24 ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିଞ୍ଜିଗିରି ଗ୍ରାମର ସମୀର ନାୟକ ଓ ବିଷ୍ଣୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ 3ଟି ମୋଟରସାଇକେଲ ଓ 2ଟି ମୋବାଇଲ ଜବତ କରାଯାଇଥିବା ଥାନା ଅଧିକାରୀ କୁମାର ମୁଦୁଲି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ମୁରାଦାବାଦର ସମୀର ହୁସେନ ଏହି ଇଲାକାରେ ବୁଲି ବୁଲି ବ୍ୟବସାୟ କରିଥାନ୍ତି। ସେ ଗତ 29 ତାରିଖ ଦିନ ନିଜ ମୋଟରସାଇକେଲରେ ଲୁଗା ଧରି ଗୁଣ୍ଡୁରିବାଡ଼ି ଗାଁରେ ଆଡ଼କୁ ବିକ୍ରି କରିବାକୁ ଯାଉଥିଲେ। ଏହି ସମୟରେ ଗୋହିରିବାଡ଼ି ଗାଁରୁ ବାହାରି ବାଉଁଶକଟା ରାସ୍ତା ଦେଇ ଯାଉଥିବା ବେଳେ ଜଙ୍ଗଲ ରାସ୍ତାରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସମୀରକୁ ମୁଥ ଗୋଇଠା ମାରିବା ସହ ତାଙ୍କଠାରୁ ମୋବାଇଲ ସହ 6000 ଟଙ୍କା ଛଡ଼ାଇ ନେଇ ଗୋହିରିବାଡ଼ି ଆଡ଼କୁ ପଳାଇଥିଲେ। ସେମାନଙ୍କୁ ପିଛା କରି ପାଟି କରିବାରୁ ସମୀରର ପାଟି ଶୁଣି ଉକ୍ତ ଗାଁର ଲୋକମାନେ ସେମାନଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଅନ୍ୟ 2 ଜଣ ଦ୍ରୁତଗତିରେ ସେଠାରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଯିବା ସମୟରେ ଏକ ହମ୍ସ ନିକଟରେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ସେଠାରୁ ଜଣେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଗ୍ରାମବାସୀ ଧରିବାରେ ସକ୍ଷମ ହୋଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।